ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମାର ଚତୁର୍ଥ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଦ୍ରାଘିମା ଏବଂ ସ୍ଥାନ ନିରୂପଣ ବିଷୟରେ କିଛି ଜାଣିଥିଲେ, ଅର୍ଥାତ୍ ସ୍ଥାନ ନିରୂପଣରେ ଦ୍ରାଘିମାର ଭୂମିକା ବିଷୟରେ କିଛି ଜାଣିଥିଲେ। ବର୍ତ୍ତମାନ ଆମେ ଦ୍ରାଘିମା ସହିତ ସମୟର ସମ୍ପର୍କ ବିଷୟରେ କିଛି ଜାଣିବାକୁ ଯାଉଛନ୍ତି। ସ୍ଥାନ ସହିତ ସମୟ ନିରୂପଣରେ ମଧ୍ୟ ଏହି ଦ୍ରାଘିମା ସହାୟକ ହୋଇଥାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ପ୍ରତ୍ୟେକ ଦ୍ରାଘିମା ଉପରେ ଅବସ୍ଥିତ ସ୍ଥାନଗୁଡ଼ିକରେ ସକାଳ, ସନ୍ଧ୍ୟା ଏବଂ ମଧ୍ୟାହ୍ନ ଏକା ସମୟରେ ହୋଇଥାଏ। ଏହା ଆମେ ଗତ ଅଧ୍ୟାୟରେ ଜାଣିଥିଲେ। ପୃଥିବୀର ଆବର୍ତ୍ତନ ଯୋଗୁଁ ଗୋଟିଏ ଦ୍ରାଘିମାରେ ଅବସ୍ଥିତ ସ୍ଥାନଗୁଡ଼ିକରେ ସକାଳ, ସନ୍ଧ୍ୟା, ମଧ୍ୟାହ୍ନ ଏକା ସମୟରେ ହୋଇଥାଏ। ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଛାଇ ଲମ୍ବା ହୋଇଥାଏ ଏବଂ ମଧ୍ୟାହ୍ନରେ ଛୋଟ ହୋଇଥାଏ। ତେବେ ମଧ୍ୟାହ୍ନ ବେଳେ ସୂର୍ଯ୍ୟଙ୍କର ଅବସ୍ଥିତି କିପରି ଥାଏ? ଚିତ୍ରଟିରେ ତୁମେ ଦେଖିପାରୁଥିବ, ଯେଉଁ ଦ୍ରାଘିମା ଉପରେ ସୂର୍ଯ୍ୟ 90 ଡିଗ୍ରୀରେ ଅବସ୍ଥାନ କରନ୍ତି, ସେ ଦ୍ରାଘିମା ରେଖା ଉପରେ ସେତେବେଳେ ମଧ୍ୟାହ୍ନ ହୋଇଥାଏ ବୋଲି କୁହାଯାଏ। ମଧ୍ୟାହ୍ନକୁ ଆମର ଘଣ୍ଟାରେ 12ଟା 12ଟା ବୋଲି ଧରି ସମୟ ନିରୂପଣ କରାଯାଇଥାଏ। ଗ୍ରୀନିଜ୍ର ମୂଳ ଦ୍ରାଘିମା ରେଖାକୁ ଆଧାର କରି ସମୟ ହିସାବ କରାଯାଏ ବୋଲି ଆମେ ଗତ ପର୍ଯ୍ୟାୟରେ କିଛି ପରିମାଣରେ ଆଲୋଚନା କରିଥିଲେ। ତେବେ ପୃଥିବୀ ଆମର ଆବର୍ତ୍ତନ କରୁଛି। କିପରି ଭାବେ ଆବର୍ତ୍ତନ କରୁଛି? ପଶ୍ଚିମରୁ ପୂର୍ବକୁ ଘୁରୁଛି। ପଶ୍ଚିମରୁ ସେ ପୂର୍ବ ଆଡ଼କୁ ଯାଉଛି। ତେଣୁ ଗ୍ରୀନୱିଚ୍, ଯାହାକି 0 ଡିଗ୍ରୀ ଦ୍ରାଘିମା ରେଖା, ତାହାର ପୂର୍ବକୁ ଥିବା ସ୍ଥାନ ତାଠାରୁ ଆଗୁଆ ହୋଇଥାଏ। ଅର୍ଥାତ୍ ଗ୍ରୀନୱିଚ୍ରେ 12ଟା ଯେତେବେଳେ ବାଜିଥିବ, ତା ପୂର୍ବକୁ ଥିବା ସ୍ଥାନ ଗୁଡ଼ିକରେ ଗୋଟେ, ଦୁଇଟା, ତିନିଟା ଏହିପରି ଭାବେ ହେଇଥିବ ଏବଂ ପଶ୍ଚିମରେ ଥିବା ସ୍ଥାନ ପଛୁଆ ହୋଇଥାଏ। ଏହା ଆମେ କିପରି ଭାବେ ଜାଣିପାରିବା? କ'ଣ ହିସାବ କଲେ ଆମେ ଜାଣିପାରିବା ଯେ ଗ୍ରୀନୱିଚ୍ରୁ ଏଇ ସ୍ଥାନଟି କେତେ ଆଗୁଆ ବା କେତେ ପଛୁଆ? ଆଚ୍ଛା, ଆମେ ଜାଣିଛନ୍ତି 360ଟି ଦ୍ରାଘିମା ରେଖା, ଅର୍ଥାତ୍ 24 ଘଣ୍ଟାରେ 360 ଡିଗ୍ରୀ ଘୁରୁଛି। ପୃଥିବୀ ଆମର 24 ଘଣ୍ଟାରେ 360 ଡିଗ୍ରୀ ଘୁରୁଛି। ତେବେ ଏକ ଘଣ୍ଟାରେ କେତେ ଘୁରିବ ପିଲାମାନେ? 15 ଡିଗ୍ରୀ ଏକ ଘଣ୍ଟାରେ ଯିବ। ତେଣୁ 15 ଡିଗ୍ରୀ, ଏତେ ଦ୍ରାଘିମାର ତ ହିସାବ ରଖିବା ସହଜ ହେବନି। ତେଣୁ 15 ଡିଗ୍ରୀ ବ୍ୟବଧାନରେ ଏକ ଦ୍ରାଘିମାକୁ ଗୋଟିଏ ସମୟ ମଣ୍ଡଳ, ସେଇ ଅଞ୍ଚଳକୁ ଗୋଟିଏ ସମୟ ମଣ୍ଡଳ ଭାବେ ନିଆଯାଇ ମୋଟ ପୃଥିବୀ ଉପରେ ବା ଭୂଗୋଲକ ଉପରେ 24ଟି ସମୟ ମଣ୍ଡଳ କରାଯାଇଛି। 24ଟି ସମୟ ମଣ୍ଡଳ କରାଯାଇଛି। ପ୍ରତି 1 ଡିଗ୍ରୀ ଦ୍ରାଘିମା ଘୁରିବା ପାଇଁ 4 ମିନିଟ୍ ସମୟ ନେଇଥାଏ। ତେଣୁ ଏହି ଗ୍ରୀନୱିଚ୍ ଠାରୁ 1 ଡିଗ୍ରୀ ଦ୍ରାଘିମା ବ୍ୟବଧାନରେ ସମୟ 4 ମିନିଟ୍ ପଛୁଆ ବା ଆଗୁଆ ହୋଇଥାଏ। ଏହାପରେ ପିଲାମାନେ, ଆମେ ସମୟ ମଣ୍ଡଳକୁ ଦେଖିବା। ସମୟ ମଣ୍ଡଳ ତ କହିଲି ତମକୁ, 24ଟି ସମୟ ମଣ୍ଡଳ ନିଆଯାଇଛି। ଦେଖିପାରୁଥିବ, 0 ଡିଗ୍ରୀରୁ ପୂର୍ବକୁ କିଛି ଅଛି, 0 ଡିଗ୍ରୀରୁ ପଶ୍ଚିମକୁ ମଧ୍ୟ କିଛି ସମୟ ମଣ୍ଡଳ ଅଛି। ଏହି ସମୟ ମଣ୍ଡଳ ଅର୍ଥାତ୍ ଏଇ ଯେଉଁ ସମୟ ମଣ୍ଡଳ, ଗୋଟିଏ ସମୟ ମଣ୍ଡଳ ମଧ୍ୟରେ 15 ଡିଗ୍ରୀ ବ୍ୟବଧାନ ରହୁଅଛି। ଏହି 15 ଡିଗ୍ରୀ ବ୍ୟବଧାନକୁ ଗୋଟାଏ ଘଣ୍ଟା ନିଆଯାଏ। 15 ଡିଗ୍ରୀ ବ୍ୟବଧାନରେ ସମୟ ଗୋଟିଏ ଘଣ୍ଟା ଆଗୁଆ ହୋଇଥାଏ ବା ଗୋଟିଏ ଘଣ୍ଟା ପଛୁଆ ହୋଇଥାଏ। 1 ଡିଗ୍ରୀକୁ 4 ମିନିଟ୍ ନିଆଯାଏ। କିନ୍ତୁ 1 ଡିଗ୍ରୀକୁ 4 ମିନିଟ୍ ନେଲେ ତ ଆମକୁ ବହୁତ ପ୍ରକାର ଅସୁବିଧା ହେବ। ତେଣୁ 15 ଡିଗ୍ରୀକୁ 1 ଘଣ୍ଟା ନିଆଯାଇ ତା ମଝିରେ ଯେତେ ସମୟ ଅଛି, କିଛି ଆଗୁଆ ହୁଏ ବା କିଛି ପଛୁଆ ହୁଏ। ଏହାପରେ ଆମେ ଦେଖିବା, କୌଣସି ଦେଶ ମଧ୍ୟରେ ତ ବହୁତ ଗୁଡ଼ାଏ ଦ୍ରାଘିମା ଯାଇଛି। ତାହେଲେ ସେଠି କ'ଣ ହେବ? ସେଠି ତ ସମୟ କେଉଁଠି ଆଗୁଆ ହେଇଯିବ, କେଉଁଠି ପଛୁଆ ହେଇଯିବ। ସେଠି ଆମେ କ'ଣ କରିବା? ତେଣୁ ଦ୍ରାଘିମାର ଭିନ୍ନତା ଦୃଷ୍ଟିରୁ ଦେଶ ମଧ୍ୟରେ ସମୟର ଭିନ୍ନତା ହୁଏ। କିପରି ସମୟର ଭିନ୍ନତା ହୁଏ? ଆମେ ଯିବା, ଆମେ ଯଦି ଆମ ଭାରତର ଉଦାହରଣ ନେବାକୁ ଯିବା, ଭାରତର ପୂର୍ବରେ ଥିବା ସ୍ଥାନ ସବୁଠାରୁ ପ୍ରଥମେ ସୂର୍ଯ୍ୟ ଉଦୟ ଦେଖିଥାନ୍ତି, ଯେତେବେଳେ କି ପଶ୍ଚିମରେ ଥିବା ସ୍ଥାନ ସବୁଠାରୁ ଡେରିରେ ସୂର୍ଯ୍ୟ ଉଦୟ ଦେଖିଥାନ୍ତି। ଆମେ ଗୋଟେ ଡିଗ୍ରୀକୁ 4 ମିନିଟ୍ ଯଦି ହିସାବ କରି ନେବା, ପୂର୍ବରେ ଥିବା ସ୍ଥାନଠାରୁ ପଶ୍ଚିମରେ ଥିବା ସ୍ଥାନ ଆମର 2 ଘଣ୍ଟା ପଛୁଆ ହେବା କଥା। 2 ଘଣ୍ଟା ପଛୁଆରେ ଆମେ ଯଦି ଘଣ୍ଟାକୁ ବ୍ୟବସ୍ଥା କରିବା, ତେଣୁ ଆମର ତ ବ୍ୟବସାୟ ବାଣିଜ୍ୟ ତଥା ଗମନାଗମନରେ ବିଭିନ୍ନ ଅସୁବିଧା ହେବ। ତେଣୁ ଆମର କ'ଣ କରାଯାଇଛି? କିନ୍ତୁ ଏଇଟା ମନେ ରଖିଥିବ, ପୂର୍ବରେ ଥିବା ସ୍ଥାନ ସୂର୍ଯ୍ୟ ଉଦୟ ଆଗେ ଦେଖେ, ପଶ୍ଚିମରେ ଥିବା ସ୍ଥାନରେ ଥିବା ଲୋକ ସୂର୍ଯ୍ୟ ଉଦୟ ଡେରିରେ ଦେଖନ୍ତି। ସେହିପରି ପଶ୍ଚିମ ପୂର୍ବରେ ଥିବା ସ୍ଥାନରେ ସୂର୍ଯ୍ୟ ଅସ୍ତ ମଧ୍ୟ ଆଗେ ହୋଇଥାଏ ଏବଂ ପଶ୍ଚିମରେ ଥିବା ସ୍ଥାନରେ ସୂର୍ଯ୍ୟ ଅସ୍ତ ଡେରିରେ ହୋଇଥାଏ। ଦେଶ ମଧ୍ୟରେ ଯେଉଁ ଏକାଧିକ ଦ୍ରାଘିମା ଅଛି, ସେଥିପାଇଁ ବିଭିନ୍ନ ଅସୁବିଧା ହେବ। ତାହେଲେ କ'ଣ କରିବା? ସେଥିପାଇଁ ଏକ ଷ୍ଟାଣ୍ଡାର୍ଡ ଟାଇମ୍ ବା ପ୍ରମାଣ ସମୟ ନିଆଯାଇଛି। କିପରି ନିଆଯାଇଛି? ଦେଶର ମଧ୍ୟଭାଗରେ, ପ୍ରାୟତଃ ପୁରା ମଧ୍ୟଭାଗ ନୁହେଁ ଯଦିଓ, ପ୍ରାୟତଃ ଦେଶର ମଧ୍ୟଭାଗ ଯାଇଥିବା ଦ୍ରାଘିମାକୁ ସେ ଦେଶର ପ୍ରମାଣ ଦ୍ରାଘିମା ଓ ସେଇ ଅଞ୍ଚଳର ସମୟଟିକୁ ପ୍ରମାଣ ସମୟ ନିଆଯାଇଛି। ମୁଁ ବି କହିଥିଲି, ସେଠି ମାନେ ଯେଉଁ ଦ୍ରାଘିମା ଉପରେ 90 ଡିଗ୍ରୀରେ ସୂର୍ଯ୍ୟ ରହିଲେ ସେଠିକି ମଧ୍ୟାହ୍ନ ବା 12ଟା ଭାବେ ହିସାବ କରାଯାଇକି ନିଆଯାଇଛି। ତେବେ ଆମ ଭାରତର ଆହ୍ଲାବାଦ ସହର ନିକଟରେ ମିର୍ଜାପୁର ଦେଇ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ରୂପେ ନିଆଯାଇଛି ଏବଂ ସେହି ଅଞ୍ଚଳର ସମୟକୁ ପ୍ରମାଣ ସମୟ ରୂପେ ନିଆଯାଇଛି। ସେଇଟାରେ ସମୟ ଯେତିକି, ଆମ ଭାରତର ଯେକୌଣସି ସ୍ଥାନରେ ସମୟ ସେତିକି ହେଇଥାଏ। ଆଚ୍ଛା, 1 ଡିଗ୍ରୀକୁ ଯଦି ଆମେ 4 ମିନିଟ୍ ନେଇଛନ୍ତି, ତାହେଲେ ଆମ ଭାରତର ପ୍ରମାଣ ସମୟ 82 ଡିଗ୍ରୀ 30 ମିନିଟ୍। ଏହା ଗ୍ରୀନୱିଚ୍ଠୁ କେତେ ଆଗକୁ ରହିବ? ଏହା ଗ୍ରୀନୱିଚ୍ଠୁ 5 ଘଣ୍ଟା 30 ମିନିଟ୍ ଆଗୁଆ ରହିବ। ଅର୍ଥାତ୍ ଯେତେବେଳେ ଗ୍ରୀନୱିଚ୍ରେ 12ଟା ବାଜିଥିବ, ଆମ ଭାରତରେ ତା ସେତେବେଳେ ଆମ ସମୟ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥିବ। ଆଚ୍ଛା, ରୁଷିଆ। ରୁଷିଆ ଏକ ବହୁତ ବଡ଼ ଦେଶ। ଏଟାର କେମିତି ମଝିରେ ଯିବ ପ୍ରମାଣ ଦ୍ରାଘିମା? ଏଥିପାଇଁ କ'ଣ କରାହେଇଛି ନା, ରୁଷିଆ ବହୁତ ବଡ଼ ଦେଶ ହୋଇଥିବାରୁ ସେଠାରେ 11ଟି ପ୍ରମାଣ ସମୟ ରହିଛି। ଚିତ୍ରରେ ତୁମେ ଦେଖିପାରୁଥିବ, ତାର ବିଭିନ୍ନ ସମୟ ମଣ୍ଡଳକୁ ନେଇ 11ଟି ପ୍ରମାଣ ସମୟ ରହିଛି, ଯେହେତୁ ଏହା ଏକ ବହୁତ ବଡ଼ ଦେଶ। ଆଉ ଏହା ପର ପର୍ଯ୍ୟାୟରେ ପିଲାମାନେ, ଆମେ ଏହି ଦ୍ରାଘିମା ଆଉ ସମୟ କିପରି ଗ୍ରୀନୱିଚ୍ ଠାରୁ ପୂର୍ବକୁ ରହିଲେ କେତେ ଆଗକୁ ଯିବ, ପଶ୍ଚିମକୁ ରହିଲେ କେତେ ପଛକୁ ଯିବ, ଏହାକୁ ଆମେ ଦେଖିବା ଏବଂ ଅନ୍ୟ କିଛି ଦେଶର ପ୍ରମାଣ ସମୟ ବିଷୟରେ ମଧ୍ୟ ଜାଣିବା। ଆଜି ପାଇଁ ତାହେଲେ ଏତିକି ଶିଖିବା। ରହୁଛି, ଧନ୍ୟବାଦ।